प्रणाम जनाइबी। गेट 3 आसतु आमर ये काउंटर को आसतु गोटे गोटे किले गोटे मागा आसतु आमर ये काउंटर को बयस अच्छी ना तुम
ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ ଗୋଟିଏ ଆଇସ୍କ୍ରିମ୍ କିଣିବେ ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଅ ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ ଗୋଟିଏ ଅରେଞ୍ଜ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ଗେଟ୍ ୱାନ୍ ଗୋଟିଏ ଅରେଞ୍ଜ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ଗେଟ୍ ୱାନ୍ ଫ୍ରି गोटे किणिले गोटे मागणा आसतु आमर ये काउंटरକୁ ଯାତ୍ରାର ମଜା ନିଅନ୍ତୁ ଯାତ୍ରାରେ ବୁଲିବାର ମଜା ନିଅନ୍ତୁ ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ ପରିବାରରେ ଗୋଟାଏ ବାଇ ୱାନ୍ ଗେଟ୍ ୱାନ୍ ବାଇ ୱାନ୍ ଗେଟ୍ ୱାନ୍ ଆସନ୍ତୁ ଆମର ଏ କାଉଣ୍ଟରକୁ ଆସନ୍ତୁ ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଅ ବାଇ ୱାନ୍ ଗେଟ୍ ୱାନ୍ ବାଇ ୱାନ୍ ଗେଟ୍ ୱାନ୍ ଆସନ୍ତୁ ଆମର ଏ କାଉଣ୍ଟରକୁ ଆସନ୍ତୁ ଗୋଟିଏ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ ଗେଟ୍ ୱାନ୍ ଗୋଟେ କିଣିଲେ ଗୋଟେ ମାଗଣା ଆସନ୍ତୁ ଆମର ଏ କାଉଣ୍ଟରକୁ ଆସନ୍ତୁ ଆମର ଏ କାଉଣ୍ଟରକୁ ଆସନ୍ତୁ ଆସନ୍ତୁ ଆମର ଏଇ କାଉଣ୍ଟରକୁ ଯାତ୍ରାର ମଜା ନିଅନ୍ତୁ ଯାତ୍ରାରେ ବୁଲିବାର ମଜା ନିଅନ୍ତୁ ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ ସହ ପରିବାର ନିଅନ୍ତୁ ଗୋଟେ କିଣିଲେ ଗୋଟେ ମାଗଣା ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ବାଇ ୱାନ୍ इसमें डांस करिबा ଟିକେ ଜୋର ଆବାଜ ଆସିବ ଡ୍ୟାନ୍ସ କରିବା ହଁ ମାରୁଛ ତାପରେ କଣ ସମସ୍ତେ କହିବେ ଏଇଠି ଶୁଭୁଛି ତଳକୁ ଗଲେ ଠିକ ଶୁଭିବ ମୁଁ ଟିକେ ତଳକୁ ଆସୁଛି बोला आलो मो लंठन फीता कमोड़ी